ଫ୍ରେଣ୍ଡସ୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବେଶୀ ଭଲରେ ଥିବେ। ମୁଇଁ ଆପଣଙ୍କ ଦୀପ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜିକା ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଏବେ କିରି ହାର୍ଡ଼ ବାଜିଲା ନା, ଆଉ ଆଜିକାଲି ଦୁଇ ଦିନ ହେଲାନା ବେଶୀ ଲେଟ୍ରେ ଉଠୁଛେ, ଯେହେତୁ କିନି ସେ ଆମର ଗୋଲ୍ଡେନ୍ ଜୁବିଲି ହୋଇଥିଲା କିନି, ସେଥିଲାଗି ଦୁଇ ଦିନ କିନି ଲେଟ୍ ନେ ଆସି କରି ଶୋଇଲି କିନି, ସେଥିଲାଗି ଓ ସେ ଇନ୍ଦ୍ରାଣୀ କହ ନା ଦୁଇ ଦିନର ଲାଗି ବେଶୀ ହେଇଯାଇଛେ। ଆଉ ଆଜିର ବ୍ଲଗ୍ କିନି ସକାଳରେ ହିଁ ଏକା ସୁରୁ କରୁଛେ, ଆପଣମାନଙ୍କୁ ଦେଖୁଛେ ଆଜିର ବ୍ଲଗ୍ ଚନା ଯେନ୍ ମୁଁ ଚନା ଫୁଲି କରି ଖାଇସି ସେନୁ ହିଁ ଏକା ଷ୍ଟାର୍ଟ ହେ, ଆପଣମାନଙ୍କୁ ଦେଖୁଛେ ମୁଁ। ଏଇଟା ମୁଇଁ ରାତି ନେ ଚନା ଯେନ୍ତା ବୁଥରେ କରି ଆପଣମାନଙ୍କୁ କହିଛେ, ଫିର୍ ବି ଦେଖେଇ ଦଉଛେ ଟିକେ। ସ୍ପୁନ୍ ବି ଆଣିଛେ ଆଣିଛେ, ଆଉ ଏଇଟା କଟୋରି ବି ଧରିକରି ଆସିଛେ ନା ମୁଇଁ। ଏବେ କିନି ଏବେ ଜଷ୍ଟ ଖା ଲାଇଟ୍ ପଲେଇଗଲା, ଟିକେ ଟିକେ ଅନ୍ଧାର ଦିଶିଥିବ ଆପଣମାନଙ୍କୁ ସାୟଦ। ଦୁଇ ଦିନ ରହୁଛି ନିଦ୍ରା ବେଶୀ ଜ୍ୟାଦା ଲାଗୁଛି, ଇଏ କହନା ପଢ଼ି ପଢ଼ା ବି ନିହେବାର ନା। ଏଟାକୁ ବାହାର ଟିକେ କହ, ଏଥର ଚନା ବେଶୀ ଭଲଟା ହେ, ଭଲ ବି ଦେଖାଯାଉଛି। ଆଉ ହେନ୍ତି କଚାଟା ଗୋଟେ ଖେଇଥିଲି କିନି ଶୁଖା ଶୁଖା ଭଲ ବି ଲାଗୁଥିଲା ଟେଷ୍ଟ। ଏଥିର ଚନାର ପାଣିକି ବି ବୁଥରେ ବୁଥରେ ଥିଲା ପାଣିକି ଏଖା ବି ପିଇସନ୍, ହେଲେ ଭଲ ଟିକେ ନି ଲାଗେ ମୋତେ, ସେତେ ଲାଗେନି ତ। ଆଉ ଗୋଟେ ଜିନିଷ ଆମ ଘରେ କିନି ସ୍ପୁନ୍ କିନି ବେଶୀ ପୁରା ଥିଲା, ହେଲେ କିନି ହଜି ହୁଜା ଗଲା ଯେ ଏଇଟା ନୂଆ ସ୍ପୁନ୍ ବାହାର କରି ବୋଲି କିଣି ଆଣିଲେ, ବେଶୀ ପୁରା କିଣି ଆଣିଛନ୍ ହେଲେ ବୋଲେ ସେଟ୍ ଗୋଟେ ଏକା କିଣି ଆଣିଛନ୍। ଏଇଟା ଗୋଟେ ବାହାର କରିଛେ ଆଜି ଏଠାନୁ ଉଦ୍ଘାଟନ କରିଛେ ଏଇଟା, ତ ମୁଁ ଏଇଟାକେ ଟିକେ ଖାଇସି ଆଉ ଆପଣମାନଙ୍କୁ ଦେଖାବି। ଆମର ପ୍ଲାନ୍ ଗୋଟେ ଅଛେ ନାନା ଆର ମୋର କି ଆମେ ଆମ ଆଚାର ବନାମୁ ବୋଲିକରି ଭାବୁଛୁ, ତ ସାୟଦ ଆଜି ବନେଇ ପାରମ୍, ଆପଣମାନଙ୍କୁ ଦେଖାମି। ତାର ଆଗରୁ ବି କିନି ମୁଇଁ ଏବେ କାଣା କରିବି ସେଟା ବି ଦେଖାବି। ଯେନ୍ମାନେ ନୂଆ ଆସିଛନ୍ ମୋର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ କିନି ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯେହେତୁ ପ୍ରେସ୍ କଲେ କାଣା ହେବା କି ମୁଇଁ ଯେତେବି ନୂଆ ଭିଡ଼ିଓ ବନାବି ଆପଣମାନଙ୍କର ପାଖେ ପହଲା ଯିବା ସେଥିଲାଗି। ତ ମୁଇଁ ତାକେ ଟିକେ ଖାଇସି, ଆଉ ଆପଣମାନଙ୍କି କିନି ଆଗର କାଣା କାଣା କର୍ମି ଯେ ଦେଖାବି। ଆଜି ତ ନି ବନାବେ ନା ବୋଲିକରି ଭାବୁଛେ, ଯେହେତୁ କିନି ଇଚ୍ଛା ବି ନିନା ଆଉ ବେଶୀ ଟାଇମ୍ ହେଇଗଲା ନା ସେଥିଲାଗି। ଆପଣମାନଙ୍କୁ କହିଲି ଯେନ୍ତା କି ମୁଁ ନାସ୍ତା ନେଇ ବନା ହେନା ବୋଲିକରି, ଯେହେତୁ କିନି ଲେଟ୍ ହେଇଗଲା ନା ସେଥିଲାଗି, 8:30 ଜ୍ୟାଦା ଟାଇମ୍ ହେଇଗଲା ନଅ ବାଜବା ନା, ସେଥିଲାଗି ନାସ୍ତା ନେଇ ବନା ହେନା। ଆଉ ଲିଆ ଥିଲା କିନି ଘରେ, ତ ସେଥିଲାଗି ଆଜି ଲିଆ ହିଁ ଏକା କହୁଛେ ନା ମୁଇଁ। ଆଉ ଲିଆ ଖେଇ ସାରିଲେ ପଢ଼ାପଢ଼ି କରିବି ବୋଲିକରି ବହି ପତର ବି ଆଣିଛେନା, ଏଇଟା ଗୋଟେ ଖଟ୍ ନା ବସେ, ମୁଇଁ ଖଟ୍ ନାଇଁ ଖାସି ସେକିନି, ସେଥିଲାଗି ମୋର ଖଟ୍ ନାଇଁ ହିଁ ବସିକରି ହିଁ ଏକା ପଢ଼ସି ମୁଇଁ। ତ ମୁଇଁ ଖାଇସାରସି ଆର ପଢ଼ାପଢ଼ି ଟିକେ କରସି, ଖାଇ ଖୁଆ ସାରିଲା କିନି ପଢ଼ାପଢ଼ି କରୁଛେ। ଦେଖୁଛେ ମୁଁ କଟୋରୀ ଖାଲି ଖାଲି ଶୁଖା ଶୁଖା ଖେଳି ନାଇଁ, ଯେହେତୁ କିନି ଚା ନେଇ ପିଏ ମୋତେ ଭଲ ନାଇଁ ଲାଗେ ଚା, ଆଉ ଚା ପିଇବାଟା ଟିକେ ଛାଡ଼ୁଛେ ନା, ମୋର ଦାନ୍ତ କିଡ଼ା ଖାଇବା ଲାଗି ଯାଉଛେ ନା କିନି ସେଥିଲାଗି, ତ ଆଗରୁ ହିଁ ସତର୍କ ହେବାଟା ବହୁତ ବେଟର୍ ହେ, ସେଥିଲାଗି ଚା ବି ମୋତେ ପସନ୍ଦ ନି, ତ ଛାଡ଼ୁଛେ ନା। ଆଉ ଏବେ ଖାଇସାରିଲା ପରେ ପଢ଼ାପଢ଼ି କରୁଛେ, ଆପଣମାନଙ୍କୁ ଦେଖେଇଥିତି ପଢ଼ିକରି ବସବାଟା, ହେଲେ କିନି ମୋବାଇଲ୍ରେ ହିଁ ଏକା ପଢ଼ିବି ସେଥିଲାଗି ନି ଦେଖିପାରେ ନା, ତ ଜଲ୍ଦି ଜଲ୍ଦି ଟିକେ ପଢ଼ାପଢ଼ି କରସି ଆଉ ଆଗେ କାଣା କର୍ମି ଦେଖମା। ଏବେ ମୋର କିନି ପଢ଼ାପଢ଼ି ବି ସରି ସାରିଲା ନା, ଆଉ ନାନା ଫୋନ୍ କରିଥିଲେ ପଢ଼ୁଥିଲି, ଆଉ କହିଲେ କି ଆଜି ପାଠ ଟିକେ ଭଲ କରିଛି ଏକା, ତ ଆଜି ଆଚାର ବନାମୁ ବୋଲିକରି କହୁଛନ୍, ତ ମୁଇଁ ଏବେ କିନି ଘରର କାମ କରସି, ଖାନା ଖୁନି ବନାସି, ଖାନା ଖୁନି ବନାବାଟା ନି ଦେଖାଏ ନା, ଯେହେତୁ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବା ସେଥିର୍ଲାଗି, ତ ଆଗେ ଆଚାର ବନାଇବି, ତ ସେନ ପ୍ରୋସେସ୍ ଏକା ଦେଖାବି, ତ ଭିଡ଼ିଓକେ ସ୍କିପ୍ ନି କରବେ, ଏଣ୍ଡ ତକ ଜରୁର ଦେଖିବେ, ଆଉ ଭଲ ଲାଗିଲା ବେଲେ ଲାଇକ୍ କରିକରି ଜଣାବେ। ଏବେ କିନି ଆମ୍ ସିଜନ୍ ଚାଲିଛେ, ଆଉ କଚା ଅଛେ କିନି ଆମ୍, ତ ସେଥିର୍ଲାଗି ଆମେ ନାନା ଘରେ କିନି ଆମ୍ ବନାବେ, ନାନା ଘର ଗଛ ତ ଆପଣମାନଙ୍କୁ ଦେଖିଛେ ନା, ଏଇଟା ବାଲ୍ଟିନ୍ ରୁଧି ସାରିଲେ ନା ଆପଣ, ଏଇଟା କିନି କାଟାଯାଉଛେ ଶୁଖାମୁ କିନି ଦୁଇ ଦିନ, ସେଥିର୍ଲାଗି କେତେ ଗୁଡ଼ା ଆମ୍ ଅଛେ ଯେ ଦେଖୁଛେ ନାନା ଘର ଗଛ ଘରଟା ଏକା ବନା ହଉଛେ, ଏଇଟା ଦେଖୁଛ, ତ ଚାଲ ଏବେ ଯେଉଁ ଟିକେ କାଟି ଲାଗୁନା ନା।
मुई नहीं काटवार ना नाना काटुछन जेहेतु पनकी नैटा काटुछन किरे चखु ने भल से नहीं हेबार आ से काणा लोगो से लंबाटा थी से जे सेनो काट काणा कसन से सडा तो नहीं जाने मुई गुटे थरे हई चॉपिंग बोर्ड नहीं से जे लोहा टाइप रोटा थी से जे आम काटसन जे हेनो काटले बहुत भले से चखु रे किनी रग रगाबार पड़छे किनी जेहेतु आमर आम टेस्ट भले आसे सेति लागि किनी आम नेखनी टिके टिके पानी अच्छे कि नहीं से लगे पूछो छ मुई आउ नाना इटा अधा काटि सारले ना इटा काली जे नाम के आमे काटि थिलु कि ते नाना नून आरो हल्दी दी कर किने रा सुखे छन टिके सुखाले टिके भल हे सिकने से लगे हमरा टोके सुखी सारला ना तपर आगर प्रोसेस काने जे आपन मान के देखाबे मुई डा किने नेक्स्ट दिने नाना किने इटा मसला मुसली कसी कर इटा टिके खरा ने इटा रखी छन सो मसला मसली कसे सारे मुझे आम घर थी कि नहीं से लगे आपण मैंने नहीं देखे पारे ना बेस भल दिश देख खेम क्या गोटे खेब क्या तुम तो तोर मोबाइल व्यस्त हो जा भल लगुचे आमर आचार जनता दिशुचे निके बहुत ज्यादा टेस्टी भी लगुचे मसला मस्त कर बने छाना का का के आचार देखी करी खावा लगी इच्छा लगुचे तो कमेंट कर कह भी आरु आमर आड़े कि टिके खरार देखुल हेले पाक टिके एंता करला ना से लगे इटे घर कुछ ना गोधा जुचे क्या ठिया उठे हाथ देव क्या नहीं दे बचे कि अच्छा से निजे मांगसी तार सिंपू ने गोधा जुचे ताकि सीधा करो आगे नदी गुधी नदी जे कथा करवा मजा लाइज हाथ धोस कते दिन पर गुध लुकी गला चिंगड़ी तरक खुश है ना बिचरा है